ନମସ୍କାର, ମୁଁ ଟୁଇଁ, ସରି, ମିସ୍ ଟୁଇଁ, ସ୍ୱାଗତ କରୁଛି ଆମର ନ୍ୟୁଜ୍ ଚ୍ୟାନେଲ୍ ପବନା ନ୍ୟୁଜ୍। ଆଜି ଆମେ ଅଛନ୍ତି ଗୋଟେ ବହୁତ ବଡ଼ ଓଡ଼ଶ ସ୍ପେଶାଲିଷ୍ଟଙ୍କ ସହିତ। ଆଜିର ମୁଖ୍ୟ ଖବର ହେଉଛି ଓଡ଼ଶ। Let's go. ये सब क्या देखना पड़ रहा है? अच्छा है मैं अंधा हूँ। ମ୍ୟାମ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କିଛି କହିବାକୁ ଚାହୁଁଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଓଡ଼ଶ ସ୍ପେଶାଲିଷ୍ଟ। ମୋ ନାଁ ହେଉଛି ପଦ୍ମିନୀ ରାଉତ। ମୁଁ ଆମର ଯେଉଁ ବାଣିକ ଅଛି ଇନଷ୍ଟିଟ୍ୟୁଟ୍, ସେଇଠୁ କୋଚିଂ ନେଇକି ପାସ୍ କରିଛି। ଭଗବାନଙ୍କ ଦୟାରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ଓଡ଼ଶ ସ୍ପେଶାଲିଷ୍ଟ ମୁଁ ଆଜି ହେଇପାରିଛି। ନିଜକୁ ଧନ୍ୟ ମନେ କରୁଛି। ଦିନ ଥିଲା, ଆମ ଘରେ ବି ଏମିତି ଓଡ଼ଶ ମାନେ ହଇରାଣ ଆମକୁ କରୁଥିଲେ। ସେଇ ଓଡ଼ଶମାନଙ୍କଠୁ ମୁକ୍ତି ପାଇବା ପାଇଁ ମୁଁ ପାଠ ପଢ଼ି, ନିଜର ପରିଶ୍ରମ କରି, ଦିନକୁ 38 ଘଣ୍ଟା ଲେଖା ପଢ଼ି, ଦିନକୁ 38 ଘଣ୍ଟା ମାନେ ଇମାଜିନ୍ କରିପାରୁଛନ୍ତି ମୁଁ କେତେ ପଢ଼ୁଥିଲି। क्या बात है सर, क्या बात है सर, क्या बात, ये बात है। ଦିନକୁ 38 ଘଣ୍ଟା ଲେଖା ପଢ଼ି ମୁଁ ଆଜି ଓଡ଼ଶ ସ୍ପେଶାଲିଷ୍ଟ ହେଇଛି। Thank you Pabana news, ଆପଣ ଆମକୁ ଡାକିଥିବାରୁ ଧନ୍ୟବାଦ। ଏକ୍ସକ୍ୟୁଜ୍ ମି ମ୍ୟାମ୍, କିନ୍ତୁ ଆପଣ ଦିନକୁ ତ 24 ଘଣ୍ଟା, ଆପଣ 38 ଘଣ୍ଟା କେମିତି ପଢ଼ନ୍ତି, ଟିକେ କହିପାରିବେ? ସେଇଟା ତ ମୋର କମେଡ଼ି ପଞ୍ଚ ଥିଲା, ତୁ ପଚାରି ଖରାପ କରିଦେଲୁ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା। ଏବେ ଆମେ ଦେଖିବା ଜଣେ ହତାଶିଆକୁ, ଯିଏକି ଓଡ଼ଶଙ୍କ ଦ୍ୱାରା ପ୍ରବଳ ହତାଶିଆ ଅଛନ୍ତି। ଆସନ୍ତୁ। ଏକ୍ସକ୍ୟୁଜ୍ ମି ସାର୍, ଆପଣ ଡିପ୍ରେସନ୍ ଅଛନ୍ତି, I know, but please try to contact with us and କୁହନ୍ତୁ, ଆପଣଙ୍କର ଅସୁବିଧା କ'ଣ ଅଛି, ଆପଣ କୁହନ୍ତୁ। ଆମର ଅସୁବିଧା ହେଉଛି କି ଆମ ଆପଣ ଫାଷ୍ଟ ଗୋଟେ ଦୟା କରିପାରିବେ? ଆପଣ ଗୋଡ଼ ହାତ ଧରୁଛି, ଆପଣ ଟିକେ ସେଇଠି ବସିଲେ। ଆସନ୍ତୁ। ଚ୍ୟାନେଲ ନା କ'ଣ? ପବନା ନ୍ୟୁଜ୍। ପବନ ନାହିଁ। Yeah. ସବୁ ପବନ ମାରିବ ଜାଣିଛୁ। ସେ କ'ଣ ଆମକୁ ପବନ ମାରିବ କହୁଛନ୍ତି? ଠିକ୍ ଅଛି, ଆମେ ଶୁଣିବା। ଆମ ଘରେ ଓଡ଼ଶ ବହୁତ ଅଛନ୍ତି। खाओ माँ कसम। କୁହନ୍ତୁ, ଆପଣଙ୍କର ଅସୁବିଧା କ'ଣ ଅଛି, ଆପଣ କୁହନ୍ତୁ। ଏଇଠି ଆପଣଙ୍କ ଆଗରେ ଓଡ଼ଶ ସ୍ପେଶାଲିଷ୍ଟ ବସିଛନ୍ତି, ଆପଣ ଯାହା ଚାହିଁବେ କହିପାରିବେ। ଆମ ଘର, ଆମେ ଆମ ଘର ବଡ଼ ମା, ବଡ଼ ବାପା, ତାଙ୍କ ଘର ଗୋଟେ, ଆଉ ବୋଉ ଆଉ ଆମର ବୋଉ ଘର ଟିକେ ଟିକେ ହେଇଛି। ମୁଁ ଚାହୁଁଛି କି ଆଉ ଗୋଟେ ଛାଡ଼ିଦେଲେ ଭଲ ହୁଅନ୍ତା, କାରଣ ଆମ ଘରେ ବି ମାତିଲାଣି, ଆମ ଘରେ ବି ଟିକେ କମିଗଲାଣି। ବଡ଼ ବାପା, ବଡ଼ ମାମା ଘର ହେଇଛି। ଲିଟିଲ୍ ଦିଦି ମାରି ମାରି ତା ହାତଟା ଘୋରି ହେଇଗଲାଣି। ମୁଁ ଏତିକି ଚାହୁଁଛି ଯେ ତମେ ଆମକୁ ଯଦି ଟିକେ ସପୋର୍ଟ କରନ୍ତେ, ଆମ ଘର ଟିକେ ଓଡ଼ଶ ପୋକ ପଳନ୍ତା। ଏମିତି ଓଡ଼ଶ ସମସ୍ତଙ୍କ ରକ୍ତ ପିଉଛି। ଆମେ ଆଜି ସକାଳେ ଗୋଟେ ଏମିତି ଫୋନ୍ ଥୁଆ ହେଇଛି, ଖାଲି ଦିଦି ଖାଲି ଫୋନ୍ଟା ଉଠେଇଦେଲା, ତା ଫୋନ୍ ଏତେ ଏତେ ଓଡ଼ଶ ବାହାରିଲା। ଓଡ଼ଶଟା କ'ଣ ପାଇଁ ହୁଅନ୍ତୁ, ଆପଣ ଟିକେ କହିଲେ ମୋତେ। ଏବେ ଆମେ ଦେଖିବା ଓଡ଼ଶ ସ୍ପେଶାଲିଷ୍ଟକୁ। ଓଡ଼ଶ କ୍ୟାମେରା ଟିକେ ଆମକୁ ଦି ଜଣକୁ ଜଏଣ୍ଟ କରିକି ଆଣିଲେ ହବ କି? କ୍ୟାମେରା କ୍ୟାମେରାମ୍ୟାନ୍ ଟିକେ ଆମ ଦି ଜଣକୁ ଜଏଣ୍ଟ ଶିଖନ୍ତୁ ଆପଣ। ପ୍ରୋ ଯେ ଟିକେ ନୁବ୍ ଅଛନ୍ତି ତମ Noob ଅଛନ୍ତି, କ୍ୟାମେରା। Yeah. ପୁରା ଖୋଲା କଥା। ଓଡ଼ଶ ଆମର ଆମର ସବୁ ଖୋଲା କଥା, ଆମେ ଏମିତି ଲୁଚାଲୁଚି କରୁ। ଓଡ଼ଶ ଆମର ହୁଏ, ଟିକେ ମାଇକ୍ରେ ପାଟି ଭିତରେ ପୁରେଇଦବ ନା। ଓଡ଼ଶ ଆମର ହୁଏ ଟିକେ ଓଦା ଫୋଦା ରହିଲେ, କାଠ ଜାଗାରେ, ଅପରିଷ୍କାର ଜାଗାରେ ହୁଏ। ଆମ ଘରେ ତ ଲୁହା ଖଟ ପଡ଼ିଛି, ଆମ ଘରେ କେମିତି ହେଇଗଲା? ତମର ଖଟୁଲି କି ଆଲେଣା କ'ଣ ଗୋଟେ ଥିବ କି ଇଟା କନ୍ଦିରେ ପଶୁଥିବ, କନ୍ଦିରେ। ଆମର କନ୍ଦିରେ ବସିଛି, ୟା। ବାସ୍, ସେଇ କନ୍ଦି ଫନ୍ଦି ମାନଙ୍କରେ ଅଳନ୍ଧୁ ଫଳନ୍ଧୁ ହେଲେ ତ ହୁଏ। ତମର ବି ଓଡ଼ଶ ହେଇଛି। ସେ ବାବୁ ବା କହୁଥିଲେ ତାଙ୍କର ଓଡ଼ଶ ହେଇଛି। ତାଙ୍କର ତ ଓଡ଼ଶ ହେଇଛି। ସେ ବା ଆମ ଘରକୁ ଆଇଥିଲେ, ତାଙ୍କର ହତାଶିଆ ଗୁଣ ନେଇକି ଆମ ଘରେ ବି ଛାଡ଼ି ଦେଇ ଯାଇଥିଲେ। ଆଚ୍ଛା, ଏ ଗୁଣ କିନ୍ତୁ ଭଲ ନୁହଁ। ତିଷ୍ଠି ପାରିବନି ସଂସାରରେ, ତିଷ୍ଠି ପାରିବନି। ତମର ତ ଓଡ଼ଶ ହେଇଥିଲା, ତମେ କିଏ ଆଣିକି ତାଙ୍କ ଘରେ ଛାଡୁଥିଲ ବା? ତମେ କିଏ ନେଇକି ଛାଡି?